କବିତା ଦଶହରା। ଆକାଶର ନେଳିଆ ପାଣିରେ ମେଞ୍ଚା ମେଞ୍ଚା ଭଙ୍ଗାରୁଜା ବଉଦର ଫେଣ। ଆକାଶର ନେଳିଆ ପାଣିରେ ମେଞ୍ଚା ମେଞ୍ଚା ଭଙ୍ଗାରୁଜା ବଉଦର ଫେଣ। ତାରି ତଳେ ବର୍ଷେ ପରେ ଲେଉଟି ଆସିଛି ଆଜି ଆଶ୍ଚର୍ଯ୍ୟ ଅସିଣ। ଅସିଣ ଆସିଛି ଫେରି, ଅସିଣ ଆସିଛି ଫେରି। ସକାଳର ନରମ ଖରାରେ କଅଁଳ କାକର ବୁକେ ଜହ୍ନି ଫୁଲ କାକୁଡ଼ି ଫୁଲରେ। ଅଳପ ଶୀତୁଆ ରାତି କୁଆଁର ପୁନେଇ ଗୀତି। ଅସିଣ ଆସିଛି ଫେରି ସବୁଜ ଓ ହଳଦୀ ରଙ୍ଗ ବୁଣି। ରଙ୍ଗହୀନ ଜୀବନର ଧାରେ ଜରାଗ୍ରସ୍ତ ମନ ତଳେ କୁଆଁରୀ ଜୁଆରେ। ଅସିଣ ଆସିଛି ଫେରି ସକାଳର ନରମ ଖରାରେ। ଆସାମ ଚାହା ବଗିଚା କଲିକତା ହାବୁଡ଼ାର ଚଟକଳ। ଆସାମ ଚାହା ବଗିଚା କଲିକତା ହାବୁଡ଼ାର ଚଟକଳ। ସୂତା ଲୁଗାକଳ ରାଉରକେଲାର। ଭିଲାଇ ଛାଡ଼ି ଏଇ ମଣିଷର ଦଳ ଫେରିଛନ୍ତି ଗାଁ ଦିଘି ଛଳ ଛଳ। ଥମ ଥମ ନୀଳ ମୁହୂର୍ତ୍ତକୁ କାଶଫୁଲ ହସ ଆଉ ପାର୍ବଣର ନହବତ। ଘରଣୀର ଓଢ଼ଣା ଓ ଶିଶୁର ଦରୋଟିକୁ ଫେରାଇ ଆଣେ ଅସିଣ ହଜିଥିଲା ଦିନର ଗୀତିକୁ। ଅସିଣ ଆସିଛି ଫେରି ସକାଳର ନରମ ଖରାରେ କଅଁଳ କାକର ବୁକେ ଜହ୍ନି ଫୁଲ କାକୁଡ଼ି ଫୁଲରେ। କାମନା ଓ ଜୀବନର ଶକ୍ତି ରୂପ ଆଜି। କାମନା ଓ ଜୀବନର ଶକ୍ତି ରୂପ ଆଜି। ଜୀବନର ମୂଳ ଉତ୍ସ ଅରୁଆ ତରୁଆ ଯେତେ। ସୂତାଖିଅରେ ହସ କାନ୍ଦ ମାନ ଅଭିମାନ ଯୁଦ୍ଧ ଶାନ୍ତି ମାରି ବିଭୀଷିକା। ଅନ୍ତହୀନ ନନ୍ଦୀମୁଖ ଅଶେଷ ଭୂମିକା। ଅସିଣ ଆସିଛି ଫେରି ସକାଳର ନରମ ଖରାରେ କଅଁଳ କାକର ବୁକେ ଜହ୍ନି ଫୁଲ କାକୁଡ଼ି ଫୁଲରେ। ଧନ୍ୟବାଦ।